କିଛି କଥା ଉପରେ ଠାକୁରଙ୍କର ଟିକେ ଗୁରୁତ୍ୱ ଥାଏ। ସେ କଥା ଭିତରୁ ଠାକୁର ତାଙ୍କ ବାଡ଼ିରେ ଗୋଟେ ଜାଗାରେ ଲେଖିଲେ, ମାନବର ଯାହା ବାଞ୍ଛା ତାହା ପୂର୍ଣ୍ଣ ନୁହେଁ, ଈଶ୍ୱରଙ୍କର ଯାହା ଇଚ୍ଛା ତାହା ସିଦ୍ଧ ହୁଏ। କହିଲେ ଯେ ମନ ଯାହାକୁ ନୟନେ ଦେଖି ହେଉଛୁ ବାଇ, ଦୁଃଖର ନାଗ ଫଣାଟି ଅଟଇ ସେହି, ତା ମଧ୍ୟେ ଗରଳ ପୂର୍ଣ୍ଣ ଛୋଟ ପାରେ ଘନ ଘନ, ତହି କିନ୍ତୁ ତିଳେ ନ ଭୁଲ। ଏ ମନୁଆ କେତେ ଆଶା ବାନ୍ଧୁ ତୋହର, ବର୍ଣ୍ଣର ପୁରନ୍ଦି ଆଶା ମରିଚିକା ପ୍ରକାର। ତେଣୁ ମଣିଷ ଯାହା ଚାହିଁବ ତା ମିଳେ ନା, ଠାକୁର କହିଲେ ମିଳିବ କେମିତି ନା, ତୁ ଯଦି ଏକ ଭାବେ ଭାବୁ, ଯଦି କାୟ ମନ ବାକ୍ୟ ଏ ତିନିଟା କଥାରେ ତୁ ଗୋଟେ ସମର୍ପିତ ହେଇଗଲୁ, ତାହେଲେ ମୁଁ ତୋର ତୁ ମୋର। ସେଇଥିପାଇଁ ଠାକୁରଙ୍କ କଲମ ବାରମ୍ବାର ବାରମ୍ବାର ଲେଖିଲା, ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ତୁମ୍ଭେ କି ଜାଣ ନା ଆହେ ଗୁରୁ ମନ୍ତ୍ର ଜାଣି, ତୁମ୍ଭେ ମୋତେ ଅଛ ଧରି, ମୁଁ ଯଦି ତୁମ୍ଭଙ୍କୁ ପାରନ୍ତି ଧରି, ବିଷନ୍ତା ସୁନାଟା ହୋଇ। ଠାକୁରଙ୍କ ବାଣୀ ଏମିତି ଗୁଡ଼ିଏ କଥାକୁ ଲେଖିଥିଲା ବେଳେ ଆଜି ପବିତ୍ର ଉତ୍ସବକୁ ନେଇ ଠାକୁର ଗୋଟିଏ ଭଜନ ରଚନା କରିଛନ୍ତି, ଯେଉଁ ଭଜନଟି ଆପଣମାନଙ୍କର ସେଇ ଅଡ଼ିଓ କ୍ୟାସେଟ୍ରେ ବାଜିଥିବା ସଙ୍ଗୀତ, ଏବଂ ତାହା ଥିଲା ଦ୍ୱିତୀୟ ଭଜନ, ଲୋକପ୍ରିୟତା ଅର୍ଜନ କରିଥିଲା ସାରା ଓଡ଼ିଶାରେ। ଆପଣମାନଙ୍କ ପାଖରେ ସେଇ ଭଜନ ଠାକୁରଙ୍କ ପାଦ ପଦ୍ମରେ ସମର୍ପଣ କରିବି। ମୋ ମା ବାରମ୍ବାର କହିସାରିଲାଣି, ଥରେ ଦୁଇ ଥର, ଇଏ ମହାନ୍ତି ପରିବାରର ଝିଅ, ଦୁଇ ତିନି ଥର କହିସାରିଲାଣି ମୋ ସାର ସେଇ ଭଜନଟା, ଆଜି କି ଆନନ୍ଦ ବେଳରେ ମୋତ ପ୍ରଭୁଙ୍କୁ କରିଲି ଗୋଳ, ଆଜି କି ଆନନ୍ଦ ବେଳରେ ମୋତ ପ୍ରଭୁଙ୍କୁ କରିଲି ଗୋଳ, ଆଜି କି ଆନନ୍ଦ ବେଳରେ ମୋତ ପ୍ରଭୁଙ୍କୁ କରିଲି ଗୋଳ, ଅଭିରାମଙ୍କୁ ଓ
Thank you.
हेलो समय सीमा जानकारी
ତେବେ ତାଙ୍କ ଅନୁରୋଧ ସେ କାରଣ ସେ ତ ଥରେ କହିବାକୁ ବସିଲେ ତାଙ୍କ ଘଣ୍ଟା ଘଣ୍ଟା ଧରି ଟଙ୍କା ହେବା ତେଣୁ ଯାଉ ଆସନ୍ତାକାଲି ତାଙ୍କ ତ ଭଲ ବସିଲା ଏ ଯୋଉ ମହାତ୍ମା ବସିଛନ୍ତି
তিনি দরবার এ তিনি দরবার মে কি মত কত পথ কত সম্পর্ক কত সাধু সন্ত কত কথা গাথা প্রমাণ শুনছেন কিন্তু তার নাম কি দিল্লি নির্মল হৃদয় এ দিল্লিরে সে হৃদয় মাহাপ্রভু বসাইছেন এ দিলদার মহাশয় অপূর্ব চিন্ময় পুরুষ জানে রঙ্গিত এ রসরাল প্রেমরে মতিছন্তি এবং পাগল হয়ে যায় বেড়ে কি প্রকার পিতা মাতাঙ্কর সংযোগ কাল আর বহু জন্মর তপস্যা ফলরে সে ঠাকুরঙ্কর সান্নিধ্য লাভ করতে তাঙ্ক পিতৃগুণ তাঙ্କ বংশানু তাঙ୍କ পরম্পরা এটি কহিবা বলিবার নায়ক দুর্বার পারাবার লক্ষ্য করেছি মু দীর্ঘ দিনে জয়রাম বাবু জয় রাম প্রকৃতরে তাঙ্কর জয় হয়েছে সে রাম কে পাইছে সতচিত আনন্দ গিরিধর সা ঠাকুর অভিরাম কর
ଖ୍ରୀଷ୍ଟିଆନ ବୁଝିବ ଠାକୁର ଅଭିରାମ କ'ଣ। ପୃଥିବୀରେ ତିନୋଟି ସମ୍ପ୍ରଦାୟ ବଡ଼, ଗୋଟିଏ ହେଉଛି ହିନ୍ଦୁ, ଆଉ ଗୋଟିଏ ହେଉଛି ମୁସଲମାନ, ଗୋଟିଏ ହେଉଛି ଖ୍ରୀଷ୍ଟିଆନ। ଧର୍ମ କହିଲେ ସନାତନ ଧର୍ମ, ଠାକୁର କହିଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭାଷାରେ କେବଳ ଏ ସନାତନ ଧର୍ମ ଭବିଷ୍ୟତ ପ୍ରଭୁଙ୍କୁ ତାକୁ ଦତ୍ତ ବୁଝିବାକୁ ପଡ଼ିଥିଲା। ନିର୍ଦ୍ଦୋଷରେ ଖଲାସ ହେଲେ ପ୍ରଭୁ,
ପ୍ରସିଦ୍ଧ କରି ଭାଗବତ ତାଙ୍କ ରଚନା କରି ସମଗ୍ର ଦେଶକୁ ନେଇଦେଲେ। ଆଜିର ଆଇନ କାନୁନ ରାଜନୀତି ପ୍ରଶାସନ ଏସବୁ ଅଶାସନରେ ଗତି କରୁଛି, ଗୋଟେ ସୀମିତ ଚିନ୍ତାଧାରାରେ ଅଛନ୍ତି। ଯଦି ସମଗ୍ର ଭାରତ ବର୍ଷରେ କେବେ ଗୋଟିଏ ବସିବ ସଭା, ତେବେ ଏବେ ଦରକାର ପଡ଼ିବ ଠାକୁର ଅଭିରାମ ପରମହଂସଙ୍କ କଥା, ତତ୍ତ୍ୱ, ତଥ୍ୟ, ରଚନା ଭଳି ଏ ସିଦ୍ଧାନ୍ତ ପଡ଼ିବ। ଏ ସମୟରେ ଆଉ କାହା ରଚନା ଗ୍ରହଣ କରି କେବଳ ଅଭିରାମ ପରମହଂସଙ୍କ ତତ୍ତ୍ୱ ତଥ୍ୟକୁ ଆନନ୍ଦରେ ଗ୍ରହଣ କରେ, ଆପଣମାନେ ଚିର ଆନନ୍ଦ ପାଇବେ। ତେଣୁ ସତ୍ୟ ବୋଲେ ନାରାୟଣ ସ୍ୱାମୀଜୀ, ତେଣୁ ତାଙ୍କ ଭକ୍ତି ହେଲା ଗୋପିକା ଭକ୍ତି, ସେ ଯୋଗ ସାଧନା ପ୍ରାଣାୟାମ ଧ୍ୟାନ ସପ୍ତାଙ୍ଗ ଅଷ୍ଟାଙ୍ଗ ଲୟାଙ୍ଗ ସବୁ ଲେଖିଛନ୍ତି। କିନ୍ତୁ କୋହକୁ ପ୍ରଧାନ ଦେଇନାହାନ୍ତି, ପ୍ରଧାନ ଦେଇଛନ୍ତି କେବଳ ଭକ୍ତିକୁ। ଭକ୍ତିଟି ଅମୂଲ୍ୟ ଧନ, ତାକୁ ଅର୍ଜନ କର। କଳିଯୁଗରେ ଆମେ ସବୁ କହୁଛେ, ଆମେ ସବୁ ବୁଲୁଛେ ବ୍ୟବସାୟିକ ଆତ୍ମିକାର ଧୀରେ ପୁନନ୍ଦନ। ହଜାର ହଜାର ବର୍ଷ ତଳେ ଗୀତାରେ ପୁଷ୍ଟି ଥିଲା ଯେ କଳିଯୁଗରେ ଧର୍ମ ନାମକ ବ୍ୟବସାୟୀ ହବ, ଚାଲିଛି ପ୍ରଚାର ପ୍ରସାର ଚାଲିଛି, କିନ୍ତୁ ଧର୍ମ ବହୁ ଦୂରରେ ଅଛି। ଆମେ ମଧ୍ୟ କହୁଛୁ, କହିବାଟା ଜ୍ଞାନ ନୁହେଁ, ଅନୁଭବଟା ଜ୍ଞାନ। ଅନୁଭବ ବାକୁ ସତ କହି କହି ଅଭିରାମ ବାହାରି ଆମ ହୋଇଥିବ ହେତୁ ରଖିବୁ ତୁମର
ଏ ଭୂମଣ୍ଡଳରେ ମା ମାନେ ଏ ଜୟରାମ ବାବୁଙ୍କର ପରମ ଗାଁର ଦୁର୍ଭାଗ୍ୟ ବିଷୟ ଦେଖାଯାଉଛି ତାଙ୍କୁ। ଠାକୁରଙ୍କ କାମରେ ରାତି ଶୀତ ହଉଥାଏ, ଆମେ କଥା ହଉଥିଲୁ ଅନ୍ତର୍ଜାତ ଭାରତ ସହିତ, କେତେବେଳେ ଶୀତୁଆ ପାଗରେ ଦିଲ୍ଲୀ ନଗରରେ ଠାକୁର ସିଏ କହୁଛନ୍ତି ମନେ ମନେ ଠାକୁରଙ୍କ ଦେଖୁଛି ତାଙ୍କର ହୃଦୟ କେତେ ଖୋଲା ବଜେଇଛନ୍ତି ଠାକୁରଙ୍କ ପରିବାର ଉତ୍ପନ୍ନ ହେଲା ଠାକୁରଙ୍କର ବାଣୀରେ। ଯେତେବେଳେ ପହଡ଼ କରୁଛନ୍ତି ଠାକୁର ଉତ୍ତରି କରିଲେ କି ସବୁ ମନଗଡ଼ା କଥା ନୁହେଁ, ପ୍ରମାଣିକ ଚିତ୍ର। ଆଜିକାଲି ମନଗଡ଼ା ଗପ କାହାଣୀ ଲଗାଇ ବହୁ ପ୍ରବଚକମାନେ ବହୁ କଥା କହୁଛନ୍ତି, କିନ୍ତୁ ଏଭଳି ଜଗତୀମାନେ ପ୍ରଭୁ ଏଭଳି ମହାତ୍ମା ମହାପୁରୁଷଙ୍କର ଯୁବ ଅବତାର ପୁରୁଷଙ୍କର ବାକ୍ୟ ଶୁଣି ଆପଣ ଯଦି ତାଙ୍କୁ ଗ୍ରହଣ କରିପାରିବେ ନାହିଁ, କଣ ତ କହୁଥିଲେ ମା ପ୍ରଭୁ ସମସ୍ତେ ଜ୍ଞାନ ପାଇଛନ୍ତି, ପୁଣି କିଏ ଜ୍ଞାନ ଦେବ ଆପଣ? ଆମର 5 ବର୍ଷ ପରେ 10 ବର୍ଷ ଦାସ କହିଲେ ଯେତେବେଳେ ମାତା ଗର୍ଭ ହେଲେ ସଞ୍ଚଳ ସେଇଟା ଅଣାକାର ଭୂମି, ମା ଗର୍ଭଟାରେ ଅଣାକାର ଭୂମି, ବାପା ମା ସଂଯୋଗରୁ ସନ୍ତାନ ହୁଏ ତା ଇଚ୍ଛାରେ ହୁଏ, ପତି ପତ୍ନୀ ବହୁତ ବୁଢା ବୁଢ଼ୀ ହେଇଗଲେ ଆଜ୍ଞା ମୋର ପିଲାପିଲି ନାହାନ୍ତି ହୁଏ କାହିଁ ନା ସେ ଦିଏ। ଯେତେବେଳେ ସନ୍ତାନଟି ଆପଣଙ୍କ ଗର୍ଭରେ ହୁଏ ତତ୍ଵଦୃଷ୍ଟିରୁ ସିଧା ହେଉଛନ୍ତି ସେଇଟା ଭଗବାନଙ୍କର ରାମ, ସନ୍ତାନଟା କେବଳ ଭଗବାନଙ୍କ ଇଚ୍ଛାରେ ହୁଏ, ତମ ଇଚ୍ଛା ମଧ୍ୟରୁ ସନ୍ତାନଙ୍କୁ ଅବହେଳା କରିବ ନାହିଁ। ଠାକୁର କହିନାହାନ୍ତି ଆମମାନଙ୍କୁ ବୁଝେଇବା ପାଇଁ, ହେଲେ କୁସନ୍ତାନ ନୁହେଁ କୁ ମାତା, ହେ ମା ମୁଁ ସନ୍ତାନ ଭୁଲ ହେଇପାରେ କିନ୍ତୁ ମା ମୋର କେବେ ଭୁଲ ହେବ ନାହିଁ, ମହିଷୀ ତୁ ଜଗଧାତ୍ରୀ ଭାରତ ମାତା, ତୁ ଜନନୀ ତୁ ଜଗତ ମାତା, ସେ ପୂର୍ଣ୍ଣମାସୀଙ୍କ କୃପା ଆଶୀର୍ବାଦ ବଳରେ ପ୍ରଭୁ ଖାଟ ଭଗବାନଙ୍କର ତପସ୍ୟା କରେ। ସମଗ୍ର ବିଶ୍ୱରେ ବିରଳ ଠାକୁରଙ୍କ କଥାବାର୍ତ୍ତା, ଅନେକ ସାଧୁ ସନ୍ଥ ମହାତ୍ମା ଏଇ ଠାକୁରଙ୍କର କଥାବାର୍ତ୍ତା ସଭାକୁ ଯାଇଛି, ବିଭିନ୍ନ ଜାଗାରେ ଜୟରାମ ମହାଶୟ ଅଛନ୍ତି, ବହୁ ଜାଗାକୁ ଯାଇଛି ମୁଁ କହିଛି ଠାକୁରଙ୍କ କଥା, କିନ୍ତୁ ଲକ୍ଷ୍ୟ କରେ ଠାକୁରଙ୍କ ଭକ୍ତ କ'ଣ ସନ୍ନ୍ୟାସୀ ମାନଙ୍କ ମଧ୍ୟ ଠାକୁର କିଏ ସଭ୍ୟତା ଅମୃତ ତତ୍ଵକୁ ଅତି ସରଳରେ ଛାଡ଼ିଛନ୍ତି, ବ୍ରହ୍ମ ଏକାକ୍ଷର ତତ୍ଵକୁ ଗୋଟିଏ ପଦରେ ଦେଖୁଛନ୍ତି ଛାଡ଼ିଲେ, ଯା ଅକ୍ଷର ବ୍ରହ୍ମ ଯା ଅନାକାର ଯା ଅନାଦି ଅମୟ ଅବକ୍ତ ଅନାଦି ଅବପା ଅବପା ଅନାମୟ ଅରୂପ ଅବକ୍ତ ଅପୁରୁଷୟ ଯାହାର ବର୍ଣ୍ଣନ କରି ହେବ ନାହିଁ। ଠାକୁର କହିଲେ ଏକ ବିଂଶ ସହସ୍ର ସରସ୍ୱତୀ ଚିତ୍ର ଲାଗିଛି ଖେଳ ଏକାକ୍ଷରେ ଖେଳ ଏହି ଭଜନ ଭଜନ ଚିନି ଖାଉଛି ଚିନି ଭଜୁଛି ଚିନି ହେଚୁଛି
ଚିନିକି କର୍ମ କରୁଛି ଠାକୁର ସେ ସହଜ ସରଳ ଭାତ ଭାବକୁ ଗୋପିକା ଭକ୍ତିରେ କଳି ଭାଗବତରେ ଲେଖିଛନ୍ତି ମହାନିକରୁ ସେଠାରୁ ଗୋଲକଧାମରୁ ଗୋପୀମାନେ ଆସିଥିଲେ ନାରଦ ଲୋକାନିକରୁ ପଚାରିଲେ ଜ୍ଞାନୀ ଭାବରେ କହିଲେ ମୁଁ ତ ବିଷ୍ଣୁ ଭକ୍ତ ତ୍ରିପୁର ବିଜୟୀ ତ୍ରିକାଳଦର୍ଶୀ ତ୍ରିଭୁବନ ପିତା ଏ ଗୋପୀ ବହୁଗୁଣୀ ପୁରା ମନ ଜାଣିବେ ତେଣୁ ଯାଇଥିଲେ ଦ୍ୱାରକୁ ଭଗବାନ ମାୟା କଲେ ଗର୍ବ ଆସିଯାଇଥିଲା ନାରଦ ମହର୍ଷି ଠାକୁରଙ୍କ କଥା କେବଳ ମନର ଗର୍ବ କହି ନାରଦ ଭଳି ମହର୍ଷି ବିବାହ ଥିଲେ ଆମ ଦର୍ଶନରେ କାରଣ ସେ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର ଏବଂ ଭଗବାନଙ୍କର 32ତମ ଅବତାର 33ତମ ଅବତାରରେ ନାରଦ ଭୂମି ଅବତାର ଅଛି ଭଗବାନ ବିଷ୍ଣୁ ନାରଦ ହୋଇଥିଲେ ବେଳ ବେଳ ଋଷିକି ମଧ୍ୟ ବ୍ରହ୍ମ ପରୀକ୍ଷା କଲେ ତାଙ୍କର ଅନୁଭବ ଥିଲା ଯେ ମୁଁ ଗୋଟେ ବଡ ଭକ୍ତ ଏ ଦ୍ୱାରକା ରୂପର ଶିକ୍ଷା ଗୋପାଳ ଗୁରୁଟା କେମିତି ବଡ ଭଗବାନଙ୍କର ମାୟା କରି ତାଙ୍କୁ ପରୀକ୍ଷା କଲେ ସେଠି କିଛି କଥା ନାହିଁ କଥାଟି ହେଉଛି ନାରଦ ମନର ଅହଙ୍କାରକୁ ଦୂର କରିବା ପାଇଁ କହିଲେ ମୋ ଦେହ ଖରାପ ହୋଇଛି ଯାଅ କୋଉ ପାଦ ଧୋଇ ଜାଣୁ ନା ପ୍ରଭୁ ଆପଣଙ୍କର କ'ଣ ହେଇଛି ନା ଯାଉନ ମୁଁ ପଳାଅ ସେ ଯାଇଥିଲେ ଦ୍ୱାରକା ଅଷ୍ଟପାଠ ମଣିଷ ଭଗବାନଙ୍କର ଦେହ ଭୋଗ କରନ୍ତି ଯୋଉ ନାରୀ ନିଜର ସ୍ୱାମୀର ଭୋଗ ବିଳାସରେ ନାଚିଥାଏ ସେ କେବେ ପତ୍ନୀ ହେଇପାରିବେ ତେଣୁ ଗୋଟିଏ ପଦ ଠାକୁର ଲେଖିଛନ୍ତି ଦେହିଙ୍କ ଧର୍ମରୁ ରହିଛି ଅଲଗା ଭକ୍ତ ଲାଗି ସିନା ସବୁଠାରେ ଲଗା ଦେହ ଧର୍ମରୁ ବାହାରେ ଇନ୍ଦ୍ରିୟରୁ ବାହାରେ ଠାକୁର ପରମହଂସଙ୍କ ଦର୍ଶନ ହେଉଛି ସତ ରଜ ତମ ଉତ୍ତରେ ସେ ସତ୍ରିକ ସୂର୍ଯ୍ୟ ମଧ୍ୟ ସବୁ ଜାଗାରେ ସେ ନିଶାଣ କରିଛନ୍ତି ହର୍ ଗୁଣ ଫେର ନିଶା ମୀମାଂସା ଏବେ ଆଣନ୍ତୁ ବେଦ ଏବେ ଦେଖନ୍ତୁ ବେଦାନ୍ତ ଏବେ ଦେଖନ୍ତୁ ଉପନିଷେଦ ଏବେ ଦେଖନ୍ତୁ ସଂହିତା ଏବେ ଦେଖନ୍ତୁ ଗୀତା ଏବେ ଦେଖନ୍ତୁ ଭାଗବତ ଦେଖନ୍ତୁ ଅଷ୍ଟାଦଶ ପୁରାଣ ଠାକୁର ସବୁ କରିଛନ୍ତି ମୀମାଂସ ଗୋଟିଏ ସୂତ୍ରରେ ତେଣୁ ତୋରି ଭିତରେ ତୁ ତୋତେ ଚିହ୍ନି ନ ପାରି କେତେ ବାଳିଆ ହଉଛୁ ଏଇ କଥା ହିଁ ଠାକୁର ସରଳରେ କହିଛନ୍ତି ସାଧାରଣ ମାନବ ସମସ୍ତଙ୍କର ବୁଝିଲା ଭଳି ଏକ ବିଶ୍ୱଟି ମୁସଲମାନ ହିନ୍ଦୁ ଖ୍ରୀଷ୍ଟିଆନ ଆମେ ଭାଇ କିନ୍ତୁ ସମ୍ପ୍ରଦାୟ ତେଣୁ ତମର ଭିତରେ ସେ ଖେଳ କରୁଛନ୍ତି ଏ ଖେଳକୁ ଯିଏ ଧରିଲାଣି ତେଣୁ ଏ କେବଳ ଏ ସନାତନ ସମ୍ପ୍ରଦାୟିକ ଗୁରୁବାଦ ଉପରେ ଠାକୁର ବଜ୍ର ଘୋଷିତ ବାଣୀ କହିଲେ
କ'ଣ କହିବେ କହିଲେ ମୁସଲମାନ ହିନ୍ଦୁ ଭାଇମାନେ ବୁଝ କରିକର ନାହିଁ ବିଜ୍ଞାନର ଜଣେ ଦେଶ କହୁଛି ବିଶ୍ୱ ପୃଥିବୀ ଧ୍ୱଂସ କରିଦେବ ପୃଥିବୀ ତିଆରି କରିଦେବ ତମେ ତପ ସହିତରେ ତୋପର ପରୀକ୍ଷା ଆଉ ଠାକୁର କହିଛନ୍ତି ଯେଠି କି ତପରେ ଥିବ ତାକୁ ତୋପ କିଛି କରିବ ନାହିଁ ତପକୁ ତୋପ ଡରିବ ପ୍ରକୃତ ସାଧକ ଯିଏ ସନ୍ଥ ଯିଏ ମହାତ୍ମା ଯିଏ ତାକୁ ପ୍ରଭୁ ରଖିବେ ଆପଣ ଜାଣିଛନ୍ତି ପ୍ରଭାତ ଅଛି ଅଚ୍ୟୁତାନନ୍ଦ ଆମଦମ କଥା ଜଣେ ବିଶିଷ୍ଟ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ ଭଜନରେ କହିଲେ ଚକୁକୁ ଯେପରି ଏ ଚକୁକୁ ଆପଣମାନଙ୍କ ଆଖି ଦେଉଛି ମୁଁ ଦେଖେ ବହୁ ବସ୍ତା ବହୁ କଥା କହୁଛି ଭଲ ଯାଆନ୍ତି ଭଲ ବଜାନ୍ତି ଲକ୍ଷ୍ୟ କରେ ଆଖି ଦେଇ ପତପତ ହଉ କର ଯାହାର ଚକୁ ସ୍ଥିର ନୁହେଁ ତାକୁ ହଠାତ୍ ବିଶ୍ୱାସ କରାଯିବ ଆମେ ଜାଣିପାରିବୁ ଆ ପାଖରେ ସାଧୁ ଅଛି ଗୁଡ଼େ କହିଦେଲେ ହବ ନାହିଁ ଶାସ୍ତ୍ର ପଢିବ ସ୍ତ୍ରୀ ଅଚ୍ୟୁତ ରହିବା ଦରକାର ପାଞ୍ଚ ମିନିଟରେ ଗୋଟାଏ ପଲମ ପଡିବ ଚକ୍ଷୁକୁ ଯେପରି ଛଡ଼ା ଆଗରେ ଭକ୍ତଙ୍କୁ ଦେଲେ ଗୋସାଇ ତାକୁ କିଏ ମାରିପାରିବ ପୋଲିସ ଆରେଷ୍ଟ କରିପାରିବ ଯେ ଆତ୍ମାଦର୍ଶୀ ଏଠି କଥା ରହସ୍ୟ ରହିଛି ଠାକୁର ଏହାର ମିମାଂସା ଦେଇଛନ୍ତି ଚକ୍ଷୁକୁ ଯେମିତି ପିଛଡ଼ା ଆବରି ରହିଛି ଭକ୍ତକୁ ଭଗବାନ ସେମିତି ଆବରିକି ରହିଛନ୍ତି କେବେ ତାକୁ ଛାଡ଼ିକି ଯିବେ ନାହିଁ ଅଚ୍ୟୁତାନନ୍ଦ ତାଙ୍କର ସୁନ୍ଦର ଅଷ୍ଟଭୁଜ ଠାକୁର ବି ଲେଖିଛନ୍ତି କ'ଣ କହିବେ କହିଲେ ଭକ୍ତ ତୁମର କି କରିବ ଭକ୍ତ ଭକ୍ତ ଫେସିଲା କଣରେ
আম্ভকু দেখি না
ତମେ ଯୋଉଦିନ ନିଜକୁ ଭୁଲିଯିବ ପ୍ରଭୁ ପୂଜା କରୁ କରୁ
ଧୂପ ଦଉ ଦଉ ଧୂପ ଲାଗିଯିବ, ଦୀପ ଦଉ ଦଉ ଟୁକା ଜଳିଯିବ, ପ୍ରଭୁର ପାଖରେ ମନ ଥିବ ଏତିକି ବାଞ୍ଛା ଯେ ଆପଣ ହେଉ କୃଷ୍ଣ। ଯେଉଁଦିନ ଏଇ ଅପମାନ ଭକ୍ତିରେ ରହିବ ପୂର୍ଣ୍ଣ ସମର୍ପଣ ଭାବ ତାହେଲେ ତାକୁ ପାଇବ। ତେଣୁ ତୁମ୍ଭନା ମା ମୃତ ଜଗନ୍ନାଥ ଆଉ ଅଭିରାମ ଅଭିରାମ ପରମହଂସ ଆପଣ ଭାରତ ବର୍ଷରେ ଯେତେ ସବୁ ପରମହଂସ ଉପାଧିତ ସନ୍ଥ ମହାତ୍ମାମାନେ ଅଛନ୍ତି କିନ୍ତୁ ଠାକୁର ମାତୃଗୃହରୁ ପାଇକି ଆଇଛନ୍ତି ସେ ତତ୍ତ୍ୱ ଅଭିରାମ ପରମହଂସ। ଅଭିରାମ ଛାଡ଼ିଦେବୁ ଜାଣନ୍ତି ଜୟରାମ ଭଲ କିନ୍ତୁ କ'ଣ ପରମହଂସ ତିନୋଟି ଆପଣ ଦେଖନ୍ତୁ ଠାକୁର ମୁଁ ଲେଖିଛି ଏଇ ଥର ଦିନ କବିତାଟେ ପଠେଇଛି ଗୋଟିଏ ଦିନରେ ଲେଖିକି ପଠେଇଦେଲୁ ଆଉ ଲେଖିବୁ ପଠେଇଛି ତେବେ ଆପଣ ଦେଖିବେ ସେ କବିତା ଅନୁଭବର ଠାକୁର ଅଭିରାମ ଏବଂ ଆପଣମାନେ ଦେଖିବେ ପରମହଂସ ଏଇ କଥାଟା ବୁଝନ୍ତୁ ମୁଁ ଠାକୁରଙ୍କର ତିନୋଟି ଶବ୍ଦ କହୁଛି ପରମହଂସ ପରମ ବୋଲନ୍ତେ ପପ ନ ଯାଉଛି ଆଉଛି ସେଇଟା ହେଉଛି ଏକାକ୍ଷର ତତ୍ତ୍ୱ ଗୁରୁଙ୍କ ଠାରୁ ଶିଖିବ ପରମହଂସ ଏ ହଂସ ରୂପ ହଂସ ଯାଉଛି ଆଉଛି ପରମହଂସ ପରମ ପବନ ହଂସ ବୋଲନ୍ତେ ବ୍ରହ୍ମା ଡାଣ ପଟ ଶ୍ୱାସ ହେଲେ ବିଷ୍ଣୁ ବାମ ପଟ ଶ୍ୱାସ ହେଲେ ରୁଦ୍ର ମଧ୍ୟାହ୍ନ ହେଲେ ବ୍ରହ୍ମା ବ୍ରହ୍ମମୁହୂର୍ତ୍ତ ବ୍ରହ୍ମଯୋଗ ଶିଶୁଗୁଣା। ତେଣୁ ଏ ତତ୍ତ୍ୱରେ ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ତାକୁ ଗୁରୁ ତତ୍ତ୍ୱରେ ବାକି ବୁଝିଲେ ସହଜ ସମର୍ପଣ ସୂତ୍ରରେ ଘର ଚିନିକି କାରବାର ହେଲେ ଆମେ ଘରେ ପଶିବନି ଚୋର ନିଜ ଘରେ ପଡ଼ିଛି ତନ୍ତ ଲୁକା କିଣି ଚାଉଳେ ପରମ ବୋଲନ୍ତେ ବିଷ୍ଣୁ ହଂସ ବୋଲନ୍ତେ ବ୍ରହ୍ମା ନାଥ ଆଉ କିଏ ଏକମାତ୍ର ଜଗତର ନାଥ ଲୋକନାଥ ତ୍ରୈଲୋକନାଥ ଭଗବାନ ଶଙ୍କର ତମେ ତିନୋଟି ଅକ୍ଷରରୁ ସିଦ୍ଧାନ୍ତୀୟ ଭକ୍ତଜନ ଆମେ ପରମ ହଂସ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପରମ ହଂସ ଯେ ନାମ ବଢ଼ାଇବ ସବେ ଡାକିବେ ଠାକୁର ପରମ ହଂସ ନାମ ବଢ଼ାଇବେ ସବେ ଡାକିବେ ଠାକୁର ଭଗବାନ ଜଣାଣ ଚଉପଲି ଠାକୁରଙ୍କର ଭଜନ ପୃଥିବୀ ବିରଳ ଜଣେ ଭାରତ ବର୍ଷରେ ଓଡ଼ିଶାରେ କବି ନାନକ ତୁଳସୀଦାସ ମୀରାବାଈ ଓଡ଼ିଶାର ପଞ୍ଚ ସଖା ଯୁଗରେ ଅଚ୍ୟୁତ ଅନନ୍ତ ଯଶବନ୍ତ ତାଙ୍କ ପରବର୍ତ୍ତୀ ଭୀମ ଭୋଇ କି ଶାଳବେଗ ଏମିତି କେତେ ଜଣ ସନ୍ଥଙ୍କର ଭଜନକୁ ଛାଡ଼ିଦେବେ ଠାକୁରଙ୍କ ଭଜନରେ ସଦ୍ୟଜାତ ଅମୃତ ଭରିକି ରହିଛି ଯେତେ ପିଉଛ ପିଅ ସମଗ୍ର ଜୀବନ ସାରା ଯାକ ଅଭିରାମ ପରମହଂସଙ୍କ ଭଜନରେ ତତ୍ତ୍ୱ ତଥ୍ୟ ଜ୍ଞାନ ଯୋଗ ବୈରାଗ ନା ସାରିଛନ୍ତି। ତେଣୁ ଅଭିରାମ ପରମହଂସ ହେଉଛନ୍ତି ସ୍ୱୟଂ ଠାକୁର ତେଣୁ ପରମହଂସ ଯେ ନାମ ବଢ଼ାଇବେ ସବେ ଡାକିବେ ଠାକୁର ଆପଣ ମୀମାଂସାକୁ ନେଇକି ଯାଆନ୍ତୁ ମନମୁଖୀ ହୁଅ ଠାକୁର ମନମୁଖୀ ହେଇଥାନ୍ତି କୁଆବେଳା ଠାକୁର ଏ ନୁହନ୍ତି କାହା କଥାରେ ଏ ନୁହନ୍ତି କାହା କଥାରେ କିଛି ନାହିଁ କାହା କଥାରେ ସବୁ ଅଛି କାହା ଲାଗି ଏଇ ଖେଳ ଲାଗିଛି କି ଅନ୍ତର ଜାଣୁ କି ଅଜଣା ଅଛି କି ମୋତେ ଦିଅ ପ୍ରେମ ପ୍ରେମିକ ଭକ୍ତ ପାଇଁ ପ୍ରେମ ପାରାବର ଠାକୁର ବୋଲେ ପ୍ରେମ ନବ ଦିଅ ଏବେ ପଚାରୁଛୁ ସେ କି ପ୍ରେମ ଦରସା ପ୍ରେମ ବିନା ବୃଥା ଜୀବନ ପ୍ରେମ ଧର୍ମ ଇଶାର ହେ ନାର ତମ ଅଛି ତମେ ଏତେ ପ୍ରକ୍ରିୟା ଭଗବାନଙ୍କ ଅବତାର ହେଲେ ପ୍ରେମ ଶିଖିଲେ ନାହିଁ ସେ କଥାକୁ ପ୍ରେମରେ କହୁନ ଠାକୁର ମୋ ପାଖରେ କିଛି ନାହିଁ
প্রভু কেড়ে বড় কথা কি আসন দেবী যার গরু আসন অগরু চন্দন যার সিয়ঙ্গে লেপন অণচাষ পবন যা আগত তামর চন্দ্র সূর্য দীপাবলি যে উপাদে কর অষ্টসখী মানে যার সেবা করতে দর্শন অনেক তত্ত্ব অছি যদি দর্শন থিলা কবির নানক তুলসীদাস পঞ্চ সগা যুগে যাপরে যদি এ যুগে আপন কাহারি দর্শন খোঁজিবে খোঁজন্তু ঠাকুর অভিরাম পরমহংস দেবঙ্কর দর্শনরে সবু ভরি রয়েছে খুব অনুভব করন্তু কহিকি নুহ কাহা কথারে নুহ অনুভব করি করন্তু তেণু সে অনুভবরে ঠাকুর অভিরাম তেণু তাকে কণ দবা ভগবানঙ্কর ভাবরে ভক্ত ভক্তিরে কহুছি যাহা পদে কহি প্রভুনে এ অরক্ষিত দাস মোর অটে গেলা ও আগরে কহি পদে মালিকান thank you.
ଆମ ଘରର ବିଶିଷ୍ଟ